ଆସନ୍ତୁ ଆଜି ଗୋଟିଏ ବହୁତ ହି ଗଭୀର ଆଉ ରହସ୍ୟମୟ ଗ୍ରନ୍ଥ ଭିତରକୁ ଯିବା ଯାହାର ନାଁ ହେଉଛି ଶିବସୂତ୍ର। ଏହାକୁ ଆତ୍ମଜ୍ଞାନର ଏକ ମାନଚିତ୍ର ବୋଲି କୁହାଯାଏ। ଏହା ଚେତନାର ସେହି ଗଭୀର ସତ୍ୟକୁ ବୁଝାଏ ଯାହାକୁ ଆମେ ସମସ୍ତେ କେଉଁଠି ନା କେଉଁଠି ଖୋଜୁଛେ। ତେବେ ଚାଲନ୍ତୁ ଏହି ଯାତ୍ରା ଆରମ୍ଭ କରିବା। ହେଲେ ଆଗକୁ ବଢ଼ିବା ପୂର୍ବରୁ ଗୋଟେ ମୂଳ ପ୍ରଶ୍ନରୁ ଆରମ୍ଭ କରିବା। ଆମ ଚେତନା ଆଉ ତା ଉପରେ ଆମ ନିୟନ୍ତ୍ରଣର ପ୍ରକୃତ ସତ୍ୟ କ'ଣ? ଆଉ ଏଇଠୁ ହିଁ ଆରମ୍ଭ ହେଉଛି ପ୍ରକୃତ କଥା, ଯାହାର ସମାଧାନ ଦେଉଛି ଶିବସୂତ୍ର। ଆମେ କେମିତି ନିଜ ମନ ଆଉ ଇନ୍ଦ୍ରିୟ ଉପରେ ବିଜୟ ପାଇପାରିବା, ଏଇଟା ହିଁ ତ ପ୍ରକୃତ ସଂଘର୍ଷ, ନୁହେଁ କି? ଦେଖନ୍ତୁ, ଶାସ୍ତ୍ରରେ କେତେ ସୁନ୍ଦର ଭାବରେ ବୁଝାଯାଇଛି। ଜଣେ ସାଧାରଣ ଅଜ୍ଞାନ ମଣିଷକୁ ପଶୁ ସହିତ ତୁଳନା କରାଯାଇଛି। କାହିଁକି? କାରଣ ସେ 8 ମାତାଙ୍କ ଦ୍ୱାରା ବନ୍ଧା ହୋଇ ରହିଛି। ଏହି 8 ମାତା ହେଉଛନ୍ତି ଆମର 5 ଇନ୍ଦ୍ରିୟ, ଆମ ମନ, ବୁଦ୍ଧି ଆଉ ଆମର ସେ ଛୋଟ ଅହଙ୍କାର। ଏମାନେ ହିଁ ଆମକୁ ପ୍ରକୃତ ସତ୍ୟଠାରୁ ଦୂରରେ ରଖନ୍ତି। ତେବେ ଏ ବନ୍ଧନରୁ ବାହାରିବାର ଉପାୟ କ'ଣ? ଶିବସୂତ୍ର ଏଥିପାଇଁ ଗୋଟିଏ ନୁହେଁ ବରଂ ତିନିଟା ସ୍ପଷ୍ଟ ରାସ୍ତା ଦେଖାଉଛି। ଏହି ରାସ୍ତାଗୁଡ଼ିକୁ କୁହାଯାଏ ଉପାୟ। ଆଉ ଏହା ଗୋଟେ ସିଢ଼ି ଭଳି, ଯାହା ସାଧକକୁ ତାର ସ୍ତର ଅନୁସାରେ ଧୀରେ ଧୀରେ ଉପରକୁ ନେଇଥାଏ। ଆଣବୋପାୟରୁ ଆରମ୍ଭ ହୋଇ ଶକ୍ତୋପାୟ ଦେଇ ଶେଷରେ ଶାମ୍ଭବୋପାୟରେ ପହଞ୍ଚିବାକୁ ହୁଏ। ଚାଲନ୍ତୁ ପ୍ରଥମ ପାହାଚରୁ ଆରମ୍ଭ କରିବା। ଆଣବୋପାୟ, ଯାହାକୁ କୁହାଯାଏ କର୍ମର ପଥ। ଏହି ରାସ୍ତା ସମ୍ପୂର୍ଣ୍ଣ ଭାବେ ନିଜ ପ୍ରୟାସ ଉପରେ ହିଁ ନିର୍ଭର କରେ। ଏହାକୁ ବ୍ୟକ୍ତିର ମାର୍ଗ କାହିଁକି କୁହାଯାଏ ଜାଣନ୍ତି? କାରଣ ଏଠି ସବୁକିଛି ନିଜ ଚେଷ୍ଟା ଉପରେ ନିର୍ଭର କରେ। ଶାରୀରିକ ମାନସିକ ଅନୁଶାସନ ଦ୍ୱାରା ନିଜର ସେଇ ଛୋଟ ମୁଁକୁ, ସେଇ ଅହଙ୍କାରକୁ ଶୁଦ୍ଧ କରିବା ହିଁ ଏହାର କାମ। ଏହା ସାଧନାର ଆରମ୍ଭ। ତେବେ ଏହି ରାସ୍ତାରେ ଚାଲିବାକୁ ହେଲେ କ'ଣ କରିବାକୁ ପଡ଼େ? ଏଥିରେ ଆସୁଛି ଯୋଗାସନ, ପ୍ରାଣାୟାମ, ମନ୍ତ୍ରଜପ, ଏମିତି ଅନେକ କଠୋର ଅଭ୍ୟାସ। ଏସବୁ କରିବା ପରେ ଯାଇ ଉପରୁ କୃପା ମିଳିବାର ଯୋଗ୍ୟତା ଆସେ। ଆଣବୋପାୟ ପରେ ଆସେ ଶାକ୍ତୋପାୟ, ମାନେ ଶକ୍ତିର ପଥ। ଏଠି ଫୋକସଟା ପୁରା ବଦଳିଯାଏ, ବାହାର କର୍ମରୁ ସିଧା ଭିତରର ଶକ୍ତି ଉପରକୁ। ଏହା ଗୋଟେ ବହୁତ ସୁନ୍ଦର ବ୍ୟାଲେନ୍ସ। 50% ନିଜର ଚେଷ୍ଟା ଆଉ ବାକି 50% ଈଶ୍ୱରୀୟ କୃପା। ଯେଉଁମାନଙ୍କର ମନ ଟିକେ ସ୍ଥିର ହୋଇଯାଇଛି, ସେମାନେ ଏଇ ପଥରେ ଆଗକୁ ବଢ଼ାନ୍ତି। ଏଠି ମୂଳ ଲକ୍ଷ୍ୟ ହେଲା ମନର ଦୌଡ଼ାଦୌଡ଼ିକୁ ବନ୍ଦ କରିବା। କେମିତି? ଗଭୀର ଚିନ୍ତନ ଦ୍ୱାରା। ମନ ଯେମିତି ହିଁ ଶାନ୍ତ ହୁଏ, ସାଧକ ସେଇ ଦିବ୍ୟ ଶକ୍ତିକୁ ନିଜ ଭିତରେ ଅନୁଭବ କରିବାକୁ ଲାଗେ। ଆଉ ଏବେ ଆସନ୍ତୁ ସବୁଠୁ ଉପରକୁ, ସବୁଠୁ ସିଧା ରାସ୍ତାକୁ, ଶାମ୍ଭବୋପାୟ, ଯାହାକୁ କୁହାଯାଏ ଇଚ୍ଛାର ପଥ। ଏହା ସବୁ ପ୍ରକାରର ପୂଜାପାଠ ଅଭ୍ୟାସଠାରୁ ବହୁତ ଉପରେ। ଏହା ହେଉଛି ସିଧାସଳଖ ଶିବଙ୍କ ମାର୍ଗ। ଏହା କେବଳ ସେହିମାନଙ୍କ ପାଇଁ ଯେଉଁମାନେ ସାଧନାର ବହୁତ ଉପର ସ୍ତରକୁ ଚାଲିଯାଇଛନ୍ତି। ଏଠି କିଛି କରିବାକୁ ପଡ଼େନି, କେବଳ ଦିବ୍ୟ କୃପା ଆଉ ନିଜର ଶୁଦ୍ଧ ଇଚ୍ଛା ଶକ୍ତି ହିଁ ସବୁକିଛି। କେବଳ ସେ ଶୁଦ୍ଧ ଚେତନାରେ ସ୍ଥିର ହୋଇ ରହିବା। ହଉ, ତେବେ ଏହି ଅବସ୍ଥା ଆଉ ଆମ ସାଧାରଣ ଅବସ୍ଥା ଭିତରେ ପ୍ରକୃତ ଫରକ କ'ଣ? ଗୋଟେ ଉଦାହରଣ ଦେଖିଲେ ବୁଝିହେବ। ଦେଖନ୍ତୁ, ସବିକଳ୍ପ ମନ, ମାନେ ଆମ ସାଧାରଣ ମନ, ଯେତେବେଳେ ଶୁଣେ ତୁମ ବାପା ମରିଗଲେ, ସେ ସେଇ ଶବ୍ଦ ସହ ନିଜର ଭାବନା, ଦୁଃଖ ଯୋଡ଼ି କାନ୍ଦିବା ଆରମ୍ଭ କରେ। କିନ୍ତୁ ନିର୍ବିକଳ୍ପ ମନରେ ସେହି ବାକ୍ୟଟା କେବଳ କିଛି ଧ୍ୱନି, ତୁ, ମ, ବା, ପା, ଏହା ସହ କୌଣସି ଦୁଃଖ ଯୋଡ଼ି ହୋଇ ରହେନି। ଏହା ହିଁ ହେଉଛି ଶୁଦ୍ଧ ଦୃଷ୍ଟି। ଆଚ୍ଛା, ଏସବୁ ରାସ୍ତା ପାର କଲା ପରେ ଯେଉଁ ମୁକ୍ତ ଅବସ୍ଥା ମିଳେ, ସେଇଟା ଦେଖିବାକୁ କେମିତି? ମୁଁ କହିବି, ଆମେ ଯାହା ଭାବୁଛେ ତାଠୁ ବୋଧେ ପୁରା ଅଲଗା। ଭାବି ଦେଖନ୍ତୁ ତ, ଜଣେ ସିଦ୍ଧିପ୍ରାପ୍ତ ଯୋଗୀଙ୍କ ପାଇଁ ସବୁଠୁ ବଡ଼ ପୁଣ୍ୟକର୍ମ କ'ଣ ହୋଇପାରେ? ଉତ୍ତରଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ଉତ୍ତର ହେଉଛି ବିଛଣାରୁ ଉଠିବା। ହଁ, ବାସ୍ ଏତିକି। କାରଣ ଜଣେ ମୁକ୍ତ ପୁରୁଷ ପାଇଁ ନିଜ ଶରୀରକୁ ଚଳେଇବା ହିଁ ସବୁଠୁ ବଡ଼ କାମ। ତାଙ୍କ ପାଇଁ ପୁଣ୍ୟ ଆଉ ପାପ ଭଳି କିଛି ଜିନିଷ ନଥାଏ। ତେବେ ଜଣେ ମୁକ୍ତ ଯୋଗୀଙ୍କ ଜୀବନ କେମିତି? ସେ ଦେଖିବାକୁ ପୁରା ଆମ ଭଳି ସାଧାରଣ ଲାଗିବେ। ତାଙ୍କ ପାଇଁ ଧ୍ୟାନରେ ବସିବା ଆଉ ବଜାରରେ ବୁଲିବା ଭିତରେ କିଛି ଫରକ ନାହିଁ। ଆଉ ସବୁଠୁ ମଜା କଥା ହେଲା, ତାଙ୍କୁ ନିଜର ଏହି ଅବସ୍ଥାକୁ ଲୁଚେଇ ରଖିବାକୁ ପଡ଼େ। ସେ କେବଳ ଆମ ଭଳି ଲୋକଙ୍କୁ ରାସ୍ତା ଦେଖାଇବା ପାଇଁ ଶରୀରରେ ଥାନ୍ତି। ଏହି କଥାଟି ଏହାକୁ ଆହୁରି ଭଲ ଭାବେ ବୁଝେଇ ଦେଉଛି। ତାଙ୍କ ପାଇଁ ଦୈନନ୍ଦିନ ଜୀବନର ସାଧାରଣ କଥାବାର୍ତ୍ତା ହିଁ ମନ୍ତ୍ରଜପ। ମାନେ ତାଙ୍କର ପ୍ରତ୍ୟେକ କଥା, ପ୍ରତ୍ୟେକ କାମ ହିଁ ପୂଜା। ଏହି ଅବସ୍ଥାକୁ କୁହାଯାଏ ତୁରୀୟ।
ଯାହାକି ଚେତନାର ଚତୁର୍ଥ ସ୍ତର। ଜଣେ ଯୋଗୀଙ୍କ ପାଇଁ ଏହି ତୁରୀୟ ଅବସ୍ଥା ଠିକ୍ ତେଲ ଭଳି, ଯାହା ତାଙ୍କ ଜାଗିବା, ସ୍ୱପ୍ନ ଦେଖିବା ଆଉ ଗଭୀର ନିଦ ଏ ସବୁ ଭିତରେ ମିଶି ରହିଥାଏ। ସେ ସବୁବେଳେ ସେଇ ପରମ ଚେତନାରେ ହିଁ ରହିଥାନ୍ତି। କିନ୍ତୁ ଗୋଟେ ବହୁତ ସୂକ୍ଷ୍ମ କଥା ଅଛି ଏଠି। ଜଣେ ମୁକ୍ତ ବ୍ୟକ୍ତି ଶିବଙ୍କ ଭଳି ହୋଇଯାଆନ୍ତି, କିନ୍ତୁ ଶିବଙ୍କ ସହ ଏକ ହୁଅନ୍ତି ନାହିଁ ଯେପର୍ଯ୍ୟନ୍ତ ଏ ଶରୀର ଅଛି। ଏହାର ମାନେ ହେଲା ସେ ପୂର୍ଣ୍ଣ ସ୍ୱାଧୀନତା ଆଉ ଆନନ୍ଦରେ ରହନ୍ତି, କିନ୍ତୁ ଶରୀର ଥିବା ଯାଏଁ ସମ୍ପୂର୍ଣ୍ଣ ଭାବେ ମିଶିଯାଆନ୍ତି ନାହିଁ। ଏ ସବୁ ଶୁଣିବା ପରେ ମନରେ ଗୋଟିଏ ଶେଷ ପ୍ରଶ୍ନ ଆସୁଛି। ଯଦି ମୁକ୍ତି କିଛି କରିବାର କଥା ନୁହେଁ, ବରଂ ହେବାର ଏକ ଅବସ୍ଥା, ତେବେ ଏହି ଯାତ୍ରାର ପ୍ରଥମ ପଦ କ'ଣ? ବୋଧହୁଏ ଏହାର ଉତ୍ତର ଆମ ସମସ୍ତଙ୍କ ଭିତରେ ହିଁ ଲୁଚି ରହିଛି।